ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସେ ବର୍ତ୍ତମାନ লিভর জনিত ରୋଗରେ ପୀଡ଼ିତ ଅଛନ୍ତି। ସେ ଜଣେ ନିଆରା କଳାକାର ଏବଂ ନିଆରା ମଣିଷଟିଏ। କିଛି ଦିନ ତଳୁ ତାଙ୍କ লিভର ଜନିତ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ରେଫର କରାଯାଇଛି। ଏହି କଥା ଜାଣିବା ପରେ ସାରା ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳିଯାଇଛି। ପିଣ୍ଟୁ ନନ୍ଦ ଜଣେ ନିଆରା ମଣିଷ ସହିତ ଜଣେ ସୁନ୍ଦର କଳାକାର। ବହୁତ ସିନେମାରେ ସେ କାମ କରିସାରିଛନ୍ତି। ଓଡ଼ିଆ, ତେଲୁଗୁ, ତାମିଲ ସିନେମାରେ ଅଭିନୟ କରିବା ପରେ ଆଜି ଓଡ଼ିଶାର ଗୋଟେ ସୁନାମଧନ୍ୟ କଳାକାର ଭାବରେ ସେ ପରିଚିତ। ଆଜି ତାଙ୍କର ଦେହ ଅସୁସ୍ଥ ଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ଏହି କଥାଟି ଜାଣିବା ପରେ ସାରା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚହଳ ସୃଷ୍ଟି ହୋଇଯାଇଛି। 50 ଲକ୍ଷ ଟଙ୍କା ଆସିବ କୋଉଠୁ? ପିଣ୍ଟୁ ନନ୍ଦ ପୁଣି ସୁସ୍ଥ ହେବେ କେମିତି? ବର୍ତ୍ତମାନ ଅଧିକ ମାତ୍ରାରେ লিভର ଜନିତ ରୋଗରେ ସେ ପୀଡ଼ିତ ଅଛନ୍ତି, କଷ୍ଟ ମଧ୍ୟ ପାଉଛନ୍ତି। ତାଙ୍କ লিଭରଟି 80% ନଷ୍ଟ ହୋଇଯାଇଥିବା ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି ଏବଂ লিভର ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ତାଙ୍କୁ 50 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ଏହି କଥାଟି ସମସ୍ତଙ୍କ ହୃଦୟକୁ କଷ୍ଟ ଦେଇସାରିଛି। ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦ କେମିତି ସୁସ୍ଥ ହୋଇଯିବେ ଆଉ ସାରା ଓଡ଼ିଶାରୁ କେମିତି ସହଯୋଗର ହାତ ବଢ଼ିବ, ପିଣ୍ଟୁ ପୁଣି ସୁସ୍ଥ ହୋଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିବେ। ପିଣ୍ଟୁ ନନ୍ଦ ଜଣେ ନିଆରା ମଣିଷ, ନିଆରା କଳାକାର ଏବଂ ସୁହୃଦୟ ମଣିଷଟି ଆଜି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମେ ବି MK News 24 ଲାଇଭ୍ ଓଡ଼ିଆ ପରିବାର ତରଫରୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ପିଣ୍ଟୁ ନନ୍ଦକୁ ସହଯୋଗର ହାତ ବଢ଼ାନ୍ତୁ। ସେ ଯେମିତି ସୁସ୍ଥ ହୋଇ ପୁଣି ଆମ ଓଡ଼ିଆ ସିନେମା ଜଗତକୁ ଫେରିବେ। ଆପଣ ଦେଖୁଛନ୍ତି MK News 24 ଲାଇଭ୍ ଓଡ଼ିଆ।